ଆସୁଛି ବାତ୍ୟା। 4 ତାରିଖ ସକାଳେ ଉପକୂଳରେ ପହଞ୍ଚିବ ବାତ୍ୟା। ବାତ୍ୟା ଆସୁଥିବା ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଆଇଏମ୍ଡି ଡିଜି ଏ ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3ରେ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ। ପରେ ଏହା ଉପକୂଳ ମୁହାଁ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। ଏହାର ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 4 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ମଧ୍ୟରାତ୍ରରୁ ପବନ ବଢ଼ିବ। ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିପାରେ। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ଉପକୂଳରେ ପହଞ୍ଚିଲେ ବି ତୁରନ୍ତ ଉପକୂଳ ଅତିକ୍ରମ କରିବ ନାହିଁ। ଉପକୂଳରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏ ବାତ୍ୟା। ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 4 ତାରିଖରେ ପ୍ରବଳ ବର୍ଷା ହେବ। 5 ତାରିଖରେ କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ପରେ ଉତ୍ତର ଉପକୂଳରେ ଏ ବର୍ଷା ବଢ଼ିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ସମୁଦ୍ରରେ ଥିବା ମତ୍ସ୍ୟଜୀବୀ 2 ତାରିଖ ସୁଦ୍ଧା ଫେରି ଆସିବାକୁ ଆଇଏମ୍ଡି ଡିଜି ପରାମର୍ଶ ଦେଇଛନ୍ତି। ଲଘୁଚାପ କ୍ଷେତ୍ର ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଏବଂ ଗଲ୍ଫ ଅଫ୍ ଥାଇଲାଣ୍ଡରେ କେନ୍ଦ୍ରୀଭୂତ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରକୁ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ବା ଡିପ୍ ଡିପ୍ରେସ୍ ବା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ପ୍ରଥମ କିଛି ସମୟ ଜାରି ରହିବ ଏବଂ ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 4 ତାରିଖ ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଓଡ଼ିଶା ଏବଂ ଏହାର ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ ଏବଂ ଧୀରେ ଧୀରେ ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଆସି ପହଞ୍ଚିବ, ସେହି ଅନୁସାରେ ପବନର ବେଗ ବଢ଼ିବାକୁ ଲାଗିବ। ଅନୁମାନ ଏହି ଯେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ହେବ। Heavy to very heavy rainfall କେତେକ ସ୍ଥାନରେ ହୋଇପାରେ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ extremely heavy rainfall, rainfall more than 20 centimeter ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ସତର୍କ ସୂଚନା ଦିଆଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ। ଏବଂ ପବନର ବେଗ 3 ତାରିଖ ମଧ୍ୟରାତ୍ରିରୁ ଧୀରେ ଧୀରେ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି, ଉପକୂଳ ଅଞ୍ଚଳରେ ବଢ଼ିବାକୁ ଲାଗିବ ଏବଂ ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଯେତେବେଳେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳର ନିକଟତର ହେବ।